ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ମୋର ଭାଇ ଓ ଭଉଣୀମାନେ। ତ ଏ ଭିଡ଼ିଓରେ କେବଳ ସ୍ଲାଙ୍ଗସ୍ ହିଁ ସ୍ଲାଙ୍ଗସ୍। ଆପଣଙ୍କୁ ରିକ୍ୱେଷ୍ଟ, ଯଦି କୌଣସି ଭଦ୍ର ବ୍ୟକ୍ତି ଏ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଏ ଭିଡ଼ିଓଟି ସ୍କିପ୍ଟ କରିକି ଏବେ ହିଁ ଚାଲିଯାଆନ୍ତୁ। ଆଉ ଆପଣଙ୍କୁ ଗୋଟାଏ ରିକ୍ୱେଷ୍ଟ, କାନରେ ଇୟରକଡ଼ ପିନ୍ଧି ଏ ଭିଡ଼ିଓଟିକି ଦେଖନ୍ତୁ। ଯଦି କୌଣସି କାରଣରୁ ତ ଆପଣଙ୍କ ଘରେ ଏ ଭିଡ଼ିଓଟି କାହା ପଟେ ପଡ଼ିଗଲା, ସେଥିପାଇଁ ଆପଣ ଜୋତା ଚପଲ ବି ଖାଇପାରନ୍ତି, ସେଥିପାଇଁ ଆମେ ଦାୟୀ ନୁହେଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଉ ଥରେ ଆସି ପଡୁଛ, ଲେଖି ଦଉଛ ନିଶା ମହାରଣା ଏଇଆ ସେଇଆ ବେଧ ରାଣ୍ଡି ମାଗିଆ, କମେଣ୍ଟ ବକ୍ସରେ ଆସି ଚାଲି ଆସୁଛ ଲେଖିବା ପାଇଁ। ଟୋକାଙ୍କୁ ଟୋକା କହିଲେ ଯେମିତି ବାଧୁନି, ବୁଢ଼ାଙ୍କୁ ବୁଢ଼ା କହିଲେ ଯେମିତି ବାଧୁନି, ପିଲାଙ୍କୁ ପିଲା କହିଲେ ଯେମିତି ବାଧୁନି, ତୋତେ ବେଧ କହିଦେଲେ କାହିଁକି ବାଧୁଛି ମୁଁ ତ ସେଇଟା ଜାଣିନି। କିନ୍ତୁ ତୋ କମେଣ୍ଟରେ ଯିଏ ବି ଲେଖିଛି ସେ ବହୁତ ଭଲରେ ଲେଖିଛି। ଆରେ ସେଇ ମାଗିଆ ମାନଙ୍କୁ ମୁଁ ପଦଟେ କହିବି, ସେ କମେଣ୍ଟ ବକ୍ସରେ ଏଥର ଲେଖିବ। ସେଇ କମେଣ୍ଟ ବକ୍ସରେ ଏ ଲେଖିବ ଯେ ନିଶା ହେଉଛି ଗୋଟାଏ 36 ନମ୍ବର ବେଧ, ଆଉ ନିଶା ହେଉଛି ଗୋଟାଏ ଧନ୍ଦାବାଲି। ନା ବାଳ, ଆଉ କ'ଣ ଲେଖିବ? ଯାହା ଜାଣିଛ କମେଣ୍ଟରେ ହିଁ ଲେଖିଦେବ। कैसा लगा मेरा मजाक? ନିଶା ମହାରଣା ବିଆ ଭିତରେ କିଲିକିଆ ବାଣ୍ଡ ପଶିଗଲା। ଏଇଟା ବି ଲେଖିବ, ମୁଁ ବାଳ ଭୁଲି ଯାଇଥିଲି। ଫ୍ରେଣ୍ଡସ୍, ଏଇଟା ବି ଲେଖିଦେବ କମେଣ୍ଟରେ। ମୁଁ ଆପଣଙ୍କୁ ଆଜି ଲାଇକ୍ କିମ୍ବା ସବସ୍କ୍ରାଇବ୍ ଚାହୁଁନି, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ ଏତିକି କରୁଛି, ଯେଉଁ ଗୋଟାକ ନିଶା କହିଲା ନା, ସେଇ ଗୋଟାକ ଏବେ କମେଣ୍ଟରେ ହିଁ ଲେଖିଦିଅ। କିନ୍ତୁ ଗୋଟେ କଥା ଫ୍ରେଣ୍ଡସ୍ କହିବି, କିଲିକିଆ ଡ୍ୟାସ୍ଟା କାହିଁ କହିଲା? ମାନେ କ'ଣ ତାଠୁ ଉପର ହେଲେ ନିଶା କ'ଣ ଲୋଡ଼ ନେଇପାରିବନି? ଏଇଆ ଲେଖିବ। ଏଇଆ ଲେଖିବ ମାନେ ବାଳ, ମୋ ଭିଉଅର୍ସ ମାନେ ଆସିକି ଲେଖିବା ଷ୍ଟାର୍ଟ କରିସାରିଲେଣି, ଆଉ ସେୟାର ବି ମୋ ଭିଉଅର୍ସ ମାନେ କରିବେ। ତ ତୋ ପାଖରେ ଏ ଭିଡ଼ିଓଟା ଯେତେବେଳେ ଯାଇକି ପହଞ୍ଚିଯିବ, ତାପରେ ବୁମ୍। ଭାଷା କହୁନଥିଲି, ଭଲରେ ଥିଲି, ଆଉ ଭାଷା କହିବା ପାଇଁ ତମମାନେ ମତେ ବାଧ୍ୟ କରୁଛ। ଆଉ ବାକି ରହିଲା ଯୋଉ ଛତରଖିଆଟା ଭାବୁଛ ପକେଇଥିଲା ଚେୟାରଟେ। ଓହୋ, ଛତରଖିଆଟେ ଫିଙ୍ଗିଥିଲା କି ତୋ ଉପରେ ଚେୟାରଟା? ବାଳ, କେତେ ତ ତୋ ଉପରେ ଚେୟାର ଫିଙ୍ଗିଛନ୍ତି ବୋଲି ତା ଠିକଣା ନାହିଁ। ଆଉ ତାପରେ ସିଏ ଯଦି ଛତରଖିଆ ହେଲା, ତୁ ତ ବାଳ ହଉଛୁ ଛତର ଖାଇନା। ତୋର କୋଉ ଲାଜ ମହତ ମାନେ କ'ଣ ଅଛି ତୋ ଦେହରେ? ଆଉ ତୋ ଦେହକୁ ଯିଏ ବି ଉପଭୋଗ କରିବ ନା ବାଳ, ତାକୁ ବି ଏଡ୍ସ ହେଇଯିବ। ସେ ମାଗିଆ ବା ଆଗରେ ବସିକି ଦେଖୁଥିଲା ଟିକେଟ କାଟିକି, ମୁଁ କେମିତି କଣ ନାଚୁଥିଲି, କେମିତି ହଲଉଥିଲି। ଯେତେବେଳେ ତାକୁ କ୍ରସ କରିକି ନାଚି ନାଚିକି ସେତେବେଳେ ସଲସଲ ଗଲଗଲ ହଉଥିଲା ସେ ଟୋକା। ଖାଲି ସଲସଲ ଗଲଗଲ ହଉଥିଲା ନା କୁଣ୍ଡେଇ ବି ହେ ଟୋକାର ହଉଥିଲା? ଆଉ ବାଳ, ଯଦି ବା କୁଣ୍ଡେଇ ହଉଥିଲା, ତୁ ଯାଇକି ଟିକେ ତାର କୁଣ୍ଡେଇ ଦେଇଥିଲେ ଅସୁବିଧାଟା ତୋର କ'ଣ ହେଇଯାଇଥାନ୍ତା? ଯେତେବେଳେ ଆଗକୁ ନାଚିକି ପଳେଇଗଲି, ସେତେବେଳେ ତା ପାଣି ଉଠିଲା, ନିଜର ବାହାଦୁରୀ ପାଇଁ ପଛପଟୁଆ ଚେୟାରଟେ ପକେଇଦେଲେ। ହେଲେ ଲାଭ କାହାର କ୍ଷତି କାହାର ହେଲା ସେଟା ତ ତୁ ଜାଣିଥିବୁ ଭଲ ଭାବେ, ସେଇଟା ମତେ କହିବାକୁ ପାଇଁ ପଡିବନି, ଭିଜୁଆଲରେ ଜଣା ପଡୁଛି। କିନ୍ତୁ ସମୟ ଆସୁ ତତେ ପୁଅ ପେଲିବି ଯେ ଭଲସେ। ବାଳ, ତୋର ଏଇ ଯନ୍ତ୍ରଟା ବି ଅଛି କାଇଁ ମୁଁ ଜାଣିନି। ଆ ଭିତରେ କୋଉଦିନ ତୁ କ'ଣ ପ୍ଲାଷ୍ଟିକ ସର୍ଜରୀ କରିଦେଇଛୁ ନା କ'ଣ? ତୁ ତାକୁ ପେଲି ପକେଇବୁ। କିନ୍ତୁ ତୁ ତ ତାକୁ ଯାହା ପେଲିବୁ ପେଲିବୁ, କିନ୍ତୁ ତୁ ଅପେକ୍ଷା କରି, ଦିନ ବହୁତ ତୋର ପାଖେଇ ଆସିଲାଣି। ପ୍ରତି ଜାଗାରେ ଟୋକା ତୋତେ ଏମିତି ପେଲା ପେଲିବେ, ତୋର ଆଉ ସେ ଜିନିଷ ହିଁ ନଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କିଛି କମେଣ୍ଟରେ ବି ଲେଖିଦିଅନ୍ତୁ। ଯଦି ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୋର ଏଭଳିଆ ବେଧକୁ କୌଣସି ରୋଷ୍ଟିଂ କରିବାର ଇଚ୍ଛା ହିଁ ନଥିଲା, କିନ୍ତୁ ତ ଯଦି ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ ତ ହଠାତ୍ ଏଭଳିଆ ବେଧର ଭିଡ଼ିଓ ଆସୁଛି। ତ ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଘରେ କୌଣସି ପିଲା ଥାଏ, ତ ଯଦି ଏଇଭଳିଆ ଭିଡ଼ିଓ ସେ ଦେଖେ, ତାହେଲେ ଶିକ୍ଷା କ'ଣ ପାଇବ? ଥରେ ଆପଣ ଚିନ୍ତା କରନ୍ତୁ। ଯଦି ମୋର କିଛି ଭୁଲ ଅଛି ତ ମୋ କମେଣ୍ଟରେ ହିଁ ମୋତେ ଜଣାଇଦେବେ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର।